ଉପମା। ଉପମା ଗୋଟିଏ ଏହି ପ୍ରକାରର ସକାଳ ଜଳଖିଆ, ଯେଉଁଟାକି ଘରେ ଘରେ ଅତି ସହଜ ଓ ସରଳ ଉପାୟରେ ଫଟାଫଟ ତିଆରି କରିଥାଉ। ବେଳେବେଳେ ଏହା ବୋରିଂ ହେଇଥାଏ ଆଉ ବେଳେବେଳେ ବହୁତ ହି ଇଣ୍ଟରେଷ୍ଟିଂ। ତ ଏହା ପୁରାପୁରି ଆପଣଙ୍କ ହାତରେ ନିର୍ଭର କରେ କି ଆପଣ ଆକୁ ଇଣ୍ଟରେଷ୍ଟିଂ ବନାଉଛନ୍ତି ନା ବୋରିଂ। ପ୍ରାୟତଃ ଆମେ ଉପମା ସୁଜି କିମ୍ବା ଚୂଡ଼ାର ଘରେ ଘରେ ବନେଇଥାଉ, କିନ୍ତୁ ଆଜିର ଆମର ଯେଉଁ ପ୍ରକାର ଉପମା ଅଛି, ଏଇଥିରେ ମୁଁ ବ୍ୟବହାର କରୁଛି ଦଲିଆକୁ। ନମସ୍କାର, ସୋନାଲିସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦଲିଆ ବନେଇବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ନେଉଛି, ଯେଉଁଥିରେ କି ମୁଁ ମେଜର କରିକି ନେଇଛି ଅଧା ଗ୍ଲାସ୍ର ଦଲିଆ, ଯେଉଁଟାକୁ ମୁଁ କିଛି ସମୟ ନେଇ ଭାଜି ନେବି, ଠିକ୍ ଯେପରି ଆପଣ ସୁଜି ଉପମା ତିଆରି କଲାବେଳେ ସୁଜିକୁ ଭାଜିଥାନ୍ତି। ହାଇ ଫ୍ଲେମ୍ରେ ଜମାରୁ ଭାଜନ୍ତୁନି ଆକୁ, ଲୋ ଫ୍ଲେମ୍ରେ ଆପଣ ଆକୁ 5ରୁ 7 ମିନିଟ୍ ପାଇଁ ଭାଜନ୍ତୁ। ଭାଜିଲା ବେଳେ ଆପଣ ଦେଖିପାରିବେ ଏହାର କଲର୍ ଚେଞ୍ଜ ହେବ, ଟିକେ ଟିକେ ଧଳା ଦେଖାଯିବ ଆକୁ। ପୁରାପୁରି ସବୁ ଦଲିଆ ଯେତେବେଳେ ଧଳା ଟିକେ ଟିକେ ଦେଖାଯିବ, ତ ଆପଣ ଜାଣିପାରିବେ ଭଲ ଭାବରେ ଦଲିଆ ପୁରା ଭାଜି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଇଠି ପୁରାପୁରି ଭଲ ଭାବରେ ଭାଜିକି ଗୋଟେ ପ୍ଲେଟ୍ରେ ଅଲଗା କରିନେଇଛି ଦଲିଆକୁ। ଆଉ ଗୋଟେ କଢ଼େଇରେ ମୁଁ କିଛି ତେଲ ନେଇକି କାଜୁ ଏବଂ ବାଦାମକୁ କିଛି ସମୟ ପାଇଁ ଭାଜି ନେଇଛି। ସେହି ବଳକା ରହିଥିବା ତେଲରେ ମୁଁ ଦେଉଛି କିଛି ସୋରିଷ, ଗୋଟା ଜିରା ଆଉ ଗୋଟେ ଫାଳ କରିକି ନେଇଛି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ କିଛି ସମୟ ଭାଜି ଦେଉଛି। ଏବେ ମୁଁ ସେଇଥିରେ ଆଗରୁ କାଟିକି ରଖିଥିଲି ଭେଜିଟେବଲ୍ସ, ଯେଉଁଟା ହେଉଛି ବିଟ୍, ଗାଜର ଏବଂ କ୍ୟାପ୍ସିକମ୍। ଆପଣ ଚାହିଁଲେ ଆହୁରି ମଧ୍ୟ କିଛି ଭେଜିଟେବଲ୍ ଏଇଥିରେ ଆଡ଼୍ କରିପାରିବେ। ଏବେ ମୁଁ ଏଇଥିରେ ଭଲ ବାସ୍ନା ପାଇଁ ଦେଉଛି ଭୃସଙ୍ଗ ପତ୍ର। କିଛି ସମୟ ପାଇଁ ଆକୁ ଚଲେଇ ନେଉଛି। ହାଫ୍ ଟି ସ୍ପୁନ୍ ଏଥିରେ ଦେଉଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଥିରେ ଦେଉଛି ଜିରା ଗୁଣ୍ଡ। ଆଉ ବେଶୀ କିଛି ମସଲା ମୁଁ ଏଇଥିରେ ଆଡ଼୍ କରୁନି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଦଲିଆ, ତାକୁ ଏଇଥିରେ ଆଡ଼୍ କରିକି ଆଉ କିଛି ସମୟ ପାଇଁ ଆକୁ ଭାଜି ନେବି। ମୁଁ ଏଇଠି ମେଜର କରିକି ନେଇଥିଲି ହାଫ୍ ଗ୍ଲାସ୍ର ଦଲିଆ, ତ ଏଇଠି ମୁଁ ଦେବି 1.5 ଗ୍ଲାସ୍ ପାଣି। ଆପଣ ଦେଖିପାରୁଥିବେ, ମୁଁ ଆଗ ଦେଉଛି ହାଫ୍ ଗ୍ଲାସ୍ ପାଣିକୁ, ତାପରେ ଆଉ ଗୋଟେ ଗ୍ଲାସ୍ ପାଣି ଦେବି। ଆକୁ ପାଣି ଦେଲା ପରେ ଭଲ ଭାବରେ ଆକୁ ସିଝିବା ପାଇଁ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବେ। ଆପଣ ଯଦି ଚାହିଁବେ, ଆକୁ ପ୍ରେସର କୁକରରେ ମଧ୍ୟ 2ଟି ସିଟି ଦେଇକି କୁକ୍ କରିପାରିବେ। ଦେଖିପାରୁଥିବେ, ଆମର ଦଲିଆ ଏଇଠି ବଢ଼ିଆ ଭାବରେ ଫୁଟୁଛି। ଏହି ସମୟରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ସମୟ ପାଇଁ ମୁଁ ଢାଙ୍କିକି ଆକୁ ଫୁଟିବା ପାଇଁ ଦେଉଛି। ମଝି ମଝିରେ ଆପଣ ଆକୁ ଖୋଲି ଖୋଲିକି ଚେକ୍ କରନ୍ତୁ। 10ରୁ 12 ମିନିଟ୍ ପରେ ଦେଖନ୍ତୁ, ଦଲିଆ ମୋର ଏଇଠି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଆହୁରି ମଧ୍ୟ ପାଣି ଦେଇକି ଆକୁ ଝୁଲଝୁଲିଆ ମଧ୍ୟ କରିପାରିବେ। ଦଲିଆ ହେଇସାରିଲା ପରେ ଆଗରୁ ଭାଜିକି ରଖିଥିବା କାଜୁ ଏବଂ ବାଦାମକୁ ମୁଁ ଏଥିରେ ଆଡ଼୍ କରୁଛି। ଭଲ ଭାବରେ ଆକୁ ମିଶାଇ ଦେଉଛି। ଦଲିଆ ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ଆକୁ ମୁଁ ବେଶୀ ଶୁଖିଲା କରିନି କି ବେଶୀ ଝୁଲଝୁଲିଆ ମଧ୍ୟ କରିନି। ଏଇ କନସିଷ୍ଟେନ୍ସିରେ ମୋର ପୁରା ଦଲିଆ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିନେବା। ଦଲିଆକୁ ଆପଣ ଚାହିଁଲେ ବ୍ରେକଫାଷ୍ଟ, ଲଞ୍ଚ ବା ଡିନର ଯେଉଁଥିରେ ବି ନେଇପାରିବେ। ଏହା ଏକ ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍ ଏବଂ ଫାଇବର, ଯେଉଁଥିପାଇଁ କି ଆକୁ ୱେଟ୍ ଲସ୍ରେ ବହୁଳ ମାତ୍ରାରେ ବ୍ୟବହାର କରାହୁଏ। ଆପଣ ଏହି ସୁପର ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟକୁ ଥରେ ନିଜେ ଘରେ ବନାନ୍ତୁ। ଘରେ ବନେଇକି ଖାଇଲା ପରେ ଆପଣଙ୍କୁ ଏହା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ବଢ଼ିଆ ଲାଗୁଛି, ତ ଆପଣ ଆକୁ ସବସ୍କ୍ରାଇବ୍ କରନ୍ତୁ। ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ତେବେ ଆଜି ପାଇଁ ରହିଲି, ଦେଖା ହବା ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।